ଆଜିକାଲି ଯୋଉ ଯୁଗ ହେଲାଣି ପ୍ରାୟ ସମସ୍ତଙ୍କ ଦେଖିବେ ଆପଣ ୟଙ୍ଗ 20 ଏଜ୍ ର ପିଲା ମଧ୍ୟ ପେଟ ବାହାରି ଯାଇଛି, ତ ସେ ପେଟକୁ କେମିତି କମେଇବା ସେ ବିଷୟରେ ମୁଁ ଜଣେଇବି ଆପଣମାନଙ୍କୁ ଏଇ ଭିଡିଓରେ। ତ ଡେଫିନେଟଲି ଭିଡିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି କି ପେଟ କେମିତି କମେଇବା। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦେନ୍ ଫଟାଫଟ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦେବେ। ବେଲ୍ ଆଇକନ୍ ବଟନ ଦବାଇଲେ ଆପଣଙ୍କୁ ଭିଡିଓ ନୋଟିଫିକେସନ୍ ମିଳିଯିବ ଏବଂ ଆମେ ଯେବେ ଭିଡିଓ ଅପଲୋଡ଼ କରିବୁ ଆପଣ ତୁରନ୍ତ ଆମର ଭିଡିଓ ଦେଖିପାରିବେ। ତ ଆଉ ଦେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଟପିକ୍। ତ ପେଟ କେମିତି କମେଇବା, ତ ପେଟ କମେଇବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଯେ ଏ ଯୋଉ ପେଟ ବାହାରିଲା କେମିତି। ତ ନିହାତି ପେଟ ଆମର ଖାଦ୍ୟ ଯୋଗୁଁ ହିଁ ବାହାରିଛି। ଆମେ ଯଦି ଖାଇବାରେ ଯଦି ଏପଟ ସେପଟେ କରିଥିବା ଆଗରୁ ଯୋଉ କରିକି ଆସିଛେ ସେଇଥିପାଇଁ ଆମର ପେଟ ବାହାରିଛି। ଏକ୍ସେସ୍ ଆମେ ଖାଦ୍ୟରୁ ଫ୍ୟାଟ୍ ନେଲେ ତେଣୁ ଆମର ପେଟ ବାହାରିଛି। ତ ପେଟ ଯଦି କମେଇବାର ଅଛି ତାହେଲେ ଆମେ ଆମ ଖାଦ୍ୟ ଠିକ ଭାବରେ ନେବାକୁ ପଡ଼ିବ। ମାନେ ଆପଣ ପ୍ରଥମେ ଅନହେଲ୍ଦି ଲାଇଫ୍ ଷ୍ଟାଇଲ୍ରେ ଥିଲେ ଆପଣ ବର୍ତ୍ତମାନ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ବଞ୍ଚିବାକୁ ପଡ଼ିବ। ଅନହେଲ୍ଦି ଲାଇଫ୍ ଷ୍ଟାଇଲ୍ ମାନେ ଆପଣ ସକାଳେ ଉଠୁଥିଲେ 8 ବେଳୁ ଚାହା ଦୋକାନରେ ଯାଇକି ଟାଇମ୍ ପାସ୍ ଗୋଟେ ଘଣ୍ଟା ଚାହା ପିଇବି, ପୁଣି ଦିନ ତମାମ ପୁଣି ଜଳଖିଆ, ଜଳଖିଆରେ ଆପଣ ଦେଖନ୍ତିନି ଯାହା ବି ପାଇଲେ ବରା ହଉ ପୁରୀ ହଉ ସିଙ୍ଗଡ଼ା ହଉ ଯାହା ବି ପାଇଲେ ଖାଇନେଲେ। ତ ଏଭଳି ଯୋଉ ଅଛି ଦିନଚର୍ଯ୍ୟା ଆମର ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଅନହେଲ୍ଦି ଲାଇଫ୍ ଷ୍ଟାଇଲ୍ ଅନହେଲ୍ଦି ଲାଇଫ୍ ଷ୍ଟାଇଲ୍କୁ ଆମେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ରେ କନ୍ଭର୍ଟ କରିବା। ତ ଏ ଜିନିଷ ହେଉଛି ନିହାତି ରୂପରେ କାମ ଦେବ ଆପଣଙ୍କର ପେଟ କମେଇବା ପାଇଁ। ତ ନମ୍ବର ୱାନ୍ ହେଉଛି ଖାଦ୍ୟ। ଖାଦ୍ୟ ଯେପର୍ଯ୍ୟନ୍ତ ଆପଣ ଠିକ୍ କରୁନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କର ପେଟ କେବେ ବି କମିବ। ଯେତେ ଯାହା କରୁଛନ୍ତି ଆପଣ କୌଣସି ବ୍ରାଣ୍ଡେଡ୍ ପ୍ୟାକ୍ ବର୍ଣ୍ଣର ୟୁଜ୍ କରନ୍ତୁ, ଆପଣ କିଛି ବି ୟୁଜ୍ କରନ୍ତୁ, ଆପଣ ପେଟ ଯଦି କମେଇବାକୁ ଚାହୁଁଛନ୍ତି ପ୍ରଥମ ଜିନିଷ ହେଉଛି ଆପଣ ଖାଦ୍ୟ, ଯେଉଁଟାକି ଆମେ କହିବା ଡାଏଟ୍, ହେଲ୍ଦି ଡାଏଟ୍ ଗୋଟେ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ ଯଦି ଆପଣ ପେଟ କମେଇବା ପାଇଁ ଚାହୁଁଛନ୍ତି। ନମ୍ବର 2 ଏକ୍ସରସାଇଜ୍। ଡେଫିନେଟଲି ଆପଣ ଯଦି ପେଟ କମେଇବାକୁ ଚାହୁଁଛନ୍ତି, ଆପଣ ଯଦି କ୍ୱିକ୍ ରେଜଲ୍ଟ ପାଇବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଆପଣଙ୍କର ଲାଇଫ୍ ଷ୍ଟାଇଲ୍ରେ ଏକ୍ସରସାଇଜ୍କୁ ଆଡ୍ କରିବାକୁ ପଡ଼ିବ। ସକାଳୁ ଅର୍ଲି ଉଠନ୍ତୁ, ଟିକେ ଜଲ୍ଦି ଉଠନ୍ତୁ, ସକାଳୁ 5:30 ସୁଦ୍ଧା ଉଠିଯାଆନ୍ତୁ, ଗୋଟେ 2 କିଲୋମିଟର ୱାକ୍ କରନ୍ତୁ ଆଉ ସେଠାରେ କିଛି ଏକ୍ସରସାଇଜ୍ କରନ୍ତୁ। ଯଦି ନହେଲେ ଆପଣ ପାଖାପାଖି ଯଦି କୌଣସି ଜାଗାରେ ମଧ୍ୟ ଏଭଳି ଫିଟନେସ୍ ସେଣ୍ଟର ଥାଏ ସେଇଠିକି ଯାଆନ୍ତୁ। ଆଉ ଡେଫିନେଟଲି ଆପଣ ଯେଉଁ ଇନ୍ଷ୍ଟ୍ରକ୍ଟର ଥିବେ ସେ ଆପଣଙ୍କୁ ରାଇଟ୍ ଇନ୍ଷ୍ଟ୍ରକ୍ଟ ଦେବେ ଆଉ ଆପଣ ତାକୁ ଫଲୋ କରିବେ, ଡେଫିନେଟଲି ଆପଣଙ୍କର ପେଟ। ତ ବାହାର ଜିନିଷ ଡେଫିନେଟଲି ଭଏଡ୍ କରିବେ। ଆପଣ ବାହାରେ ଯେଉଁ ଖାଉଛନ୍ତି ଆମେ ତେଲ ପାମ୍ ଅଏଲ୍ରେ ପ୍ରାୟ ସବୁ ଜାଗାରେ 5-star ହୋଟେଲ ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ପାମ୍ ଅଏଲ୍ରେ ହିଁ ଖାଦ୍ୟ ସେମାନେ ତିଆରି କରିଥାନ୍ତି। ତ ଯାହାଫଳରେ କି ଆମେ ଖାଇଲେ ଆମ ବଡିକୁ ଏକ୍ସେସ୍ ଫ୍ୟାଟ୍ ଆସିଗଲା, ସିଏ ବି ସାଚୁରେଟେଡ୍ ଫ୍ୟାଟ୍ ଯେଉଁଟାକି ଆମର ବଡି ପାଇଁ ନିହାତି ବହୁତ ଖରାପ, ଯେଉଁଟାକି ଆମର ଯାଇକି ବେଲି ଫ୍ୟାଟ୍ରେ ଷ୍ଟୋର୍ ହେଇଯାଉଛି ଆଉ ଧୀରେ ଧୀରେ ସମୟ ଲାଗିଯାଉଛି, 1-2 ବର୍ଷ ପରେ ଆମେ ଯେତେବେଳେ ଦେଖୁଛେ ଆମର ପେଟ ବାହାରକୁ ଖାଇଛି। ତ ବହୁତ ଜଣ ଲୋକ ମୁଁ ଦେଖିଛି ସେମାନେ ଆସି କହନ୍ତି ଭାଇ ମୋ ପେଟ ବାହାରି ଯାଇଛି, ମୋତେ ଟିକେ କିନ୍ତୁ 2 ମାସରେ କିନ୍ତୁ ମୋ ପେଟ କମିଯିବ। ପ୍ରଥମେ ଭାବି ନିଅନ୍ତୁ ବନ୍ଧୁମାନ, ଏ ପେଟଟା ବାହାର କରିବା ପାଇଁ ଆମକୁ କେତେ ବର୍ଷ ସମୟ ଲାଗିଲା, ଆଟଲିଷ୍ଟ ସେତିକି ମାସ ତ ଲାଗିବ। ସପୋଜ୍ ଆପଣଙ୍କ ପେଟ ବାହାରିବାକୁ ଲାଗିଛି 2-3 ପାଖାପାଖି 8-10 ବର୍ଷ ଲାଗିଯାଉଛି ଏ ପେଟଟା ବାହାରିବା ପାଇଁ। ଆମ ପିଲାବେଳୁ ଆମେ ଆମର ଖାଇବା ପିଇବା ଠିକ୍ ନଥାଉଛେ, ଆମେ ଜାଣିନଥାଉଛେ କେମିତି କୋଉଟା ହେଲ୍ଦି ଫୁଡ୍ କୋଉଟା ଅନହେଲ୍ଦି ଫୁଡ୍, ଯାହା ପାଇଲା ଭୋକ ଲାଗିଲା ଆମେ ଖାଇଦେଇଗଲେ। ତ ଧୀରେ ଆମେ ତ ବଡ଼ ହେଉଛେ ଦେଖୁଛେ କି ଆମ ପେଟ ଭାରି ପଡ଼ୁଛି। ତ
କମେଇବାକୁ ହେଲେ ଆଟଲିଷ୍ଟ କିଛି ତ ମାସ ଲାଗିବ ୟା। ତ ସେଥିପାଇଁ ଭୟ ଧରନ୍ତୁ, ଡେଫିନେଟଲି ପେଟ ଯଦି ବାହାରିଛି ମଧ୍ୟ ତ ଡେଫିନେଟଲି ସିଏ କମି ବି ଯିବ, କିନ୍ତୁ ଆପଣ ଗୋଟେ ଡିସିପ୍ଲିନ ଲାଇଫ ଷ୍ଟାଇଲ ବଞ୍ଚିବାକୁ ପଡିବ। ଯଦି ଇନଡିସିପ୍ଲିନ ହେବେ ତାହେଲେ ପେଟ କେବେ ବି କମିବନି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପେଟ କମିବ ତାହେଲେ ମୁଁ ଆପଣଙ୍କୁ କହିଲି ଯେ ଅଲରେଡି ଆପଣଙ୍କ ଡାଏଟର ସବୁଠୁ ବଡ଼ ରୋଲ। ଆପଣ ଜିମ୍ ଯାଉଛନ୍ତି, ଆପଣ ଫ୍ୟାଟ ବର୍ଣ୍ଣର ୟୁଜ୍ କରୁଛନ୍ତି, କିନ୍ତୁ ଆପଣ ଡାଏଟ୍ କରୁନାହାନ୍ତି, ଦେନ୍ ଆପଣଙ୍କ ପେଟ କମିବନି। କମିପାରେ ବଟ୍ ବହୁତ କମ୍ ରେଜଲ୍ଟ ଆସିବ। ଯଦି ଆପଣ ଚାହୁଁଛନ୍ତି କ୍ୱିକ୍, ମୋତେ ତିନି ଚାରି ମାସ ଭିତରେ ମୋର ପେଟ ଟିକେ କମିବା ଦରକାର, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ପ୍ରପର୍ ଡାଏଟ୍ କରିବାକୁ ପଡ଼ିବ, ଆପଣ ପ୍ରପର୍ ଏକ୍ସରସାଇଜ୍ କରିବାକୁ ପଡ଼ିବ, ଏବଂ ତା ସହିତ କିଛିଟା ବି ଗୋଟେ ସପ୍ଲିମେଣ୍ଟ ୟୁଜ୍ କରିବାକୁ ପଡ଼ିବ। ଆପଣ ମେ ବି ନେଚୁରାଲି ୟୁଜ୍ କରନ୍ତୁ କିଛି ସପ୍ଲିମେଣ୍ଟ। ସପୋଜ୍ ବହୁତ ଲୋକ କହନ୍ତି କି ସକାଳୁ ୱାର୍ମ ୱାଟର ୱିଥ୍ ଲାଇମ୍ ଆଉ ହନି ପିଇବା ଦ୍ୱାରା ପେଟ କମେ। ଆକ୍ଚୁଆଲି ସେ ଜିନିଷ କାମ କରେ, ବହୁତ କିଛି ଲୋକଙ୍କ ଦେହରେ ସେ ଜିନିଷ କାମ କରେ। ତ ଆପଣମାନେ ବି ଟ୍ରାଏ କରିପାରିବେ ସକାଳୁ ଉଠୁ ଖାଲି ପେଟରେ ଗୋଟେ ଗ୍ଲାସ୍ ୱାର୍ମ ୱାଟର, ତାହିଁରେ ଗୋଟେ ଲେମ୍ବୁ ଜଷ୍ଟ ହାଲକା ସା ଚିପୁଡ଼ି ଦେବେ, ତାକୁ ଟିକେ ହନି, ଯଦି ହନି ବି ନାହିଁ କିଛି ଅସୁବିଧା ନାହିଁ, ଖାଲି ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ା ହେଇଥିବ, ବାସ୍ ପିଇ ନେବେ। ପିଇ ଦେଲା ପରେ ଆପଣ ନିତ୍ୟକର୍ମ ସାରିବେ, ଏକ୍ସରସାଇଜ୍ କରିବେ। ଏକ୍ସରସାଇଜ୍ କରିକି ରିଟର୍ନ ଆସିଲା ପରେ ଆପଣ ଯେଉଁ ଖାଦ୍ୟ ଖାଇବେ, ମନେ ରଖନ୍ତୁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ ଦେଇଦେଉଛି, ବ୍ରେକଫାଷ୍ଟର ଭିଡ଼ିଓ ଦେଖନ୍ତୁ ଆପଣ ଜାଣିପାରିବେ। ତ ବ୍ରେକଫାଷ୍ଟରେ ଆପଣ ଯାହା ବି ଖାଦ୍ୟ ଖାଆନ୍ତୁ ସେଇଥିରେ ଯେମିତି ଅଏଲ ନଥିବ, ଠିକ୍ ଅଛି? ତ ମୁଁ ରେକମେଣ୍ଡ କରିବି ଆପଣ ଓଟ୍ସ, କର୍ଣ୍ଣଫ୍ଲେକ୍ସ, ନହେଲେ ଚୁଡ଼ା ଛତୁଆ, କିମ୍ବା ହୋମ୍ମେଡ୍ ରୁଟି, କିମ୍ବା ଘରେ ବନା ଉପମା, ଚକୁଳି, ଦାଲିଆ, କିଛି ବି ହେଲ୍ଦି ଜିନିଷ ୟୁଜ୍ କରନ୍ତୁ, ଯାହାଫଳରେ ଆପଣଙ୍କ ପେଟ ଡେଫିନେଟଲି କମିବ। ଆଉ ଯେଉଁମାନେ ଆଲକୋହଲ ୟୁଜ୍ କରୁଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରି କହୁଛି, ଆପଣ ପ୍ଲିଜ୍ ଆଲକୋହଲ ୟୁଜ୍ କରିବା ବନ୍ଦ କରିଦିଅନ୍ତୁ। ଆଲକୋହଲ ଗୋଟେ ବହୁତ ବଡ଼ ରୋଲ୍ କ୍ରିଏଟ୍ କରୁଛି ପେଟ ବାହାର କରିବାରେ। ତ ଯଦି ଆପଣ ପେଟ କମେଇବାକୁ ଚାହୁଁଛନ୍ତି ଦେନ୍ ପ୍ଲିଜ୍ ଆଲକୋହଲକୁ ବନ୍ଦ କରିଦିଅନ୍ତୁ, ଆଉ ଗୋଟେ ହେଲ୍ଦି ଲାଇଫ ଷ୍ଟାଇଲ ବଞ୍ଚନ୍ତୁ। ତ ଡେଫିନେଟଲି ଆପଣ ରେଜଲ୍ଟ ପାଇବେ। ତ ଇଏ ତ ରହିଲା ପେଟ କେମିତି କମେଇବେ, ତ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଲି। ଆଉ ପେଟ କମେଇବା ପାଇଁ ଯେଉଁ ଏକ୍ସରସାଇଜେସ୍ ଅଛି ଡେଫିନେଟଲି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ତ ସେଥିପାଇଁ ଆପଣ ପେଟ କମେଇବା ପାଇଁ ସେକେଣ୍ଡ ଭିଡ଼ିଓ ଆମର ଆସିବ ଏକ୍ସରସାଇଜେସ୍ ଓନ୍ଲି, ତ ସେଇ ଭିଡ଼ିଓକୁ ଦେଖିବେ। ଆଉ ଆପଣ ଯେଉଁ ମୁଁ ଯେଉଁ କହିଲି ସକାଳୁ ଉଠିବେ, ହେଲ୍ଦି ଖାଦ୍ୟ, ଏକ୍ସରସାଇଜ୍, ଏଇ ଜିନିଷ ପ୍ରଥମେ ଆପଣ ଷ୍ଟାର୍ଟ କରିଦିଅନ୍ତୁ ବର୍ତ୍ତମାନ। ଆଉ ରହିଲା ଏକ୍ସରସାଇଜ୍, ଆପଣ ଘରେ ବି ରହିକି କେଉଁଠୁ ଏକ୍ସରସାଇଜ୍ ଦ୍ୱାରା ପେଟ କମେଇ ପାରିବେ, ମୁଁ ସେ ବିଷୟରେ ଆପଣଙ୍କୁ ଡେଫିନେଟଲି ନେକ୍ସଟ ଭିଡ଼ିଓରେ ଜଣେଇବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ, ଲାଇକ୍ ବଟନ୍ ଦବନ୍ତୁ, ଆଉ କମେଣ୍ଟ ଦିଅନ୍ତୁ। ତ ଆଜି ପାଇଁ ରହିଲି ବନ୍ଧୁଗଣ, ନମସ୍କାର, ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ ପେଟର ଏକ୍ସରସାଇଜେସ୍ ନେଇକି ମୁଁ ଆସିବି। ତ ଆଜି ପାଇଁ ରହିଲି, ନମସ୍କାର।